ଯେତେବେଳେ ଆମେ ନିଜ ପାଇଁ କିଛି ବାଛୁ ସେତେବେଳେ ଯାହା ଆମ ପାଇଁ ଶ୍ରେଷ୍ଠ ଆମେ ତାହା ହିଁ ବାଛିଥାଉ। ପରନ୍ତୁ ଯେତେବେଳେ ଏହି ନିଷ୍ପତ୍ତି ଆମେ ପ୍ରଭୁଙ୍କ ଠାରେ ଛାଡ଼ିଦେଉ ସେତେବେଳେ ପ୍ରଭୁ ଯାହା ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ତାହା ହିଁ ସେ ଆମ ପାଇଁ ବାଛିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ଗରିବ ପରିବାରର ସୁନ୍ଦର କାହାଣୀ କହିବାକୁ ଯାଉଛି। ଏହି ପରିବାରରେ ଗୋଟିଏ ଛୋଟ ପିଲା ଥିଲା ଯାହାକୁ ବାଦାମ ଖାଇବାକୁ ଭାରି ଭଲ ଲାଗେ। ଦିନେ ତାର ବାପା ପିଲାଟି ପାଇଁ ବାଦାମ ପଡ଼ିଥିବା ହାଲୁଆ ତିଆରି କଲେ। ଦୁଇଟି ପ୍ଲେଟ୍ରେ ଅଲଗା ଅଲଗା ହାଲୁଆ ନେଇ ଟେବୁଲ ଉପରେ ରଖିଲେ ଏବଂ ପୁଅକୁ କହିଲେ, ପୁଅ ତୁ କେଉଁ ପ୍ଲେଟ୍ର ହାଲୁଆ ଖାଇବୁ ନିଜେ ବାଛିନେ। ଗୋଟିଏ ପ୍ଲେଟ୍ରେ ଥିବା ହାଲୁଆରେ ଦୁଇଟି ବାଦାମ ବାହାରକୁ ଦେଖାଯାଉଥିଲା ଓ ଅନ୍ୟ ପ୍ଲେଟ୍ରେ ଥିବା ହାଲୁଆରେ ବାଦାମ ପଦାକୁ ଜମା ଦେଖାଯାଉନଥିଲା। ପିଲାଟିକୁ ତ ବାଦାମ ଖାଇବାକୁ ଭାରି ଭଲ ଲାଗୁଥିଲା, ତେଣୁ ସେ ଯେଉଁ ପ୍ଲେଟ୍ରେ ବାଦାମ ବାହାରକୁ ଦେଖାଉଥିଲା ସେହି ପ୍ଲେଟ୍ର ହାଲୁଆ ନେଇ ଖାଇବାକୁ ଲାଗିଲା ଏବଂ ବାପାକୁ କହିଲା, ବାପା ତମେ ଅନ୍ୟ ପ୍ଲେଟ୍ର ହାଲୁଆ ଖାଅ। ବାପା ବି ଅନ୍ୟ ପ୍ଲେଟ୍ ଥିବା ହାଲୁଆ ଖାଇଲେ। ସବୁଠାରୁ ମଜାଦାର ଘଟଣା ଘଟିଲା। ପିଲାଟିର ପ୍ଲେଟ୍ରେ କେବଳ ଦୁଇଟି ହିଁ ବାଦାମ ଥିଲା, କିନ୍ତୁ ବାପା ଖାଉଥିବା ପ୍ଲେଟ୍ରେ ହାଲୁଆ ଭିତରେ 4ଟି ବାଦାମ ଥିଲା। ଏକଥା ପିଲାଟି ଜାଣିଲା ପରେ ତାର ମୁଡ୍ ଅଫ୍ ହୋଇଗଲା। ସେ ମନ ଦୁଃଖ କଲା। ତା ମନରେ ବିଭିନ୍ନ ଚିନ୍ତା ଆସିଲା ଯେ ମୁଁ ଭୁଲ କରିଦେଲି, ମୁଁ ତ ସେଇ ପ୍ଲେଟ୍ଟି ବାଛିବାର ଥିଲା ଯେଉଁ ପ୍ଲେଟ୍ରେ ଅଧିକ ବାଦାମ ଥିଲା। ଏମିତି କହି ମନ ଖରାପ କରିବାକୁ ଲାଗିଲା। ଏହି ସମୟରେ ବାପା ପୁଅଟିକୁ ବୁଝାଇଲେ, କହିଲେ, ବାପ ଜୀବନରେ ସ୍ୱାର୍ଥକୁ ନେଇ ଯଦି ତୁ ଆଗକୁ ବଢ଼ିବୁ ତାହେଲେ ତୁ କେବେ ମଧ୍ୟ ଜିତିପାରିବୁ ନାହିଁ। ଜିତିକରି ମଧ୍ୟ ତୁ ହାରିଯିବୁ। ଆଉ ଗୋଟିଏ କଥା ହେଲା, ଯାହା ବାହାରକୁ ଦେଖାଯାଉଛି ତାହା ଯେ ସବୁବେଳେ ସତ୍ୟ ତାହା କେବେ ସମ୍ଭବ ନୁହେଁ। ତା ପରଦିନ ପୁଣି ଥରେ ବାପା ପିଲାଟି ପାଇଁ ବାଦାମ ପଡ଼ିଥିବା ହାଲୁଆ ତିଆରି କଲେ ଓ ଅଲଗା ଅଲଗା ଦୁଇଟି ପ୍ଲେଟ୍ରେ ହାଲୁଆ ନେଇ ଟେବୁଲ ଉପରେ ରଖିଲେ। ପୁଅକୁ ଡାକିଲେ ଏବଂ କହିଲେ, ବେଟା ତୋ ଇଚ୍ଛା, ତୁ ନିଜ ଇଚ୍ଛାରେ ତୋର ହାଲୁଆ ପ୍ଲେଟ୍ ବାଛିନେ। ପୂର୍ବଥର ପରି ଗୋଟିଏ ପ୍ଲେଟ୍ରେ ଦୁଇଟି ବାଦାମ ବାହାରକୁ ଦେଖାଯାଉଥିଲା ଓ ଅନ୍ୟ ପ୍ଲେଟ୍ରେ ବାଦାମ ଜମା ବାହାରକୁ ଦେଖାଯାଉନଥିଲା। ପିଲାଟିର ତ ଗତ ଦିନର ଅନୁଭୂତି ମନେ ଥିଲା ଏବଂ ସେ ଗୋଟିଏ ଶିକ୍ଷା ମଧ୍ୟ ପାଇଥିଲା। ତେଣୁ ସେ ଏଥର ଯେଉଁ ପ୍ଲେଟ୍ରେ ବାଦାମ ବାହାରକୁ ଦେଖାଯାଉନଥିଲା ସେହି ପ୍ଲେଟ୍ଟିକୁ ବାଛି ନେଲା ଏବଂ ବାପାକୁ କହିଲା, ବାପା ତୁମେ ଅନ୍ୟ ପ୍ଲେଟ୍ର ହାଲୁଆ ଖାଇଦିଅ। ଯେତେବେଳେ ପିଲାଟି ଖାଇବା ଆରମ୍ଭ କଲା ବଡ଼ ବିଚିତ୍ର ଘଟଣା ଘଟିଲା। ତା ହାଲୁଆ ପ୍ଲେଟ୍ରେ କୌଣସି ବାଦାମ ନଥିଲା, ତାକୁ କିଛି ବାଦାମ ମିଳିଲା ନାହିଁ। କିନ୍ତୁ ତାଙ୍କ ବାପାକୁ ଦୁଇଟି ବାଦାମ ତ ମିଳିସାରିଥିଲା। ଏଥର ମଧ୍ୟ ପିଲାଟି ନିଜ ଉପରେ ବହୁତ ରାଗିଗଲା, ମନ ଦୁଃଖ ବି କଲା। କହିଲା, ମୁଁ ପୁଣି ଥରେ ଭୁଲ କରିଦେଲି, ମୋତେ ସେଇ ପ୍ଲେଟ୍ଟି ବାଛିବାର ଥିଲା। ଏମିତି ମନ ଦୁଃଖ କରିବା ସମୟରେ ବାପା ପିଲାଟାକୁ ବୁଝାଇଲେ, ମୋ ଧନ, ଜୀବନର ପ୍ରତିଟି ପାହାଚରେ ପ୍ରତିଟି ପରିସ୍ଥିତିରେ ଆମକୁ ନୂଆ ନୂଆ ଶିକ୍ଷା ମିଳିଥାଏ। ପୁରୁଣା ଅନୁଭୂତିକୁ ମନେ ରଖିବା ଭଲ କଥା, କିନ୍ତୁ ପୁରୁଣା ଅନୁଭୂତିକୁ ନେଇ ବସିଯିବା ଠିକ୍ ନୁହେଁ। କାରଣ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପରିସ୍ଥିତିରେ ଆମକୁ ନୂଆ ନୂଆ ସମସ୍ୟାକୁ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଆମକୁ ନୂଆ ନୂଆ ଶିକ୍ଷା ଓ ନୂଆ ନୂଆ କୌଶଳ ହାସଲ କରିବାକୁ ପଡ଼ିବ। ବାପାଙ୍କର ଏହି କଥାଟି ପିଲାଟିର ମନକୁ ପାଇଲା ଓ ସେ ସବୁକିଛି ବୁଝିପାରିଲା। ତା ପରଦିନ ବାପା ପୁଣି ଥରେ ପିଲାଟି ପାଇଁ ବାଦାମ ପଡ଼ିଥିବା ହାଲୁଆ ତିଆରି କଲେ ଏବଂ ପୂର୍ବଥର ପରି ଦୁଇଟି ପ୍ଲେଟ୍ରେ ଅଲଗା ଅଲଗା ହାଲୁଆ ନେଇ ଟେବୁଲ ଉପରେ ରଖିଲେ। ଗୋଟିଏ ପ୍ଲେଟ୍ରେ ଦୁଇଟି ବାଦାମ ବାହାରକୁ ଦେଖାଯାଉଥିଲା ଓ ଅନ୍ୟ ପ୍ଲେଟ୍ରେ ବାଦାମ ଜମା ବାହାରକୁ ଦେଖାଯାଉଥିଲା। ସେ ପୁଅକୁ କହିଲେ, ବାପ ତୁ ତୋ ନିଜ ଇଚ୍ଛାରେ ନିଜ ପ୍ଲେଟ୍ଟି ବାଛିନେ। ପିଲାଟି କିନ୍ତୁ ଏଥର ପୂର୍ବ ଦିନର ଅନୁଭୂତିକୁ ସବୁ ମନେ ରଖିଥିଲା। ବାପା ଯାହା ସବୁ ବୁଝାଇଥିଲେ ତାର ସବୁକିଛି ମନେ ଥିଲା। ତେଣୁ ସେ ବାପାଙ୍କୁ ବିନମ୍ରତାର ସହିତ କହିଲେ, ବାପା ଆପଣ ହେଉଛନ୍ତି ପରିବାରର ସବୁଠାରୁ ବଡ଼। ସମସ୍ତଙ୍କର ଭଲ ମନ୍ଦ ଆପଣ ହିଁ ବୁଝନ୍ତି। ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଆପଣ କରନ୍ତି। ଆପଣ ହେଉଛନ୍ତି ପରିବାରର ମୁଖ୍ୟ। ତେଣୁ ଆପଣ ନିଜେ ପ୍ରଥମେ ନିଜ ପ୍ଲେଟ୍କୁ ବାଛି ନିଅନ୍ତୁ। ଆପଣ ଯେଉଁ ପ୍ଲେଟ୍ଟି ଛାଡ଼ିଦେବେ ସେହି ପ୍ଲେଟ୍କୁ ମୁଁ ନେବି ଖାଇବି।
ବାପା ଯେଉଁ ପ୍ଲେଟ୍ରେ 2ଟି ବାଦାମ ବାହାରକୁ ଦେଖାଉଥିଲା ସେହି ପ୍ଲେଟ୍ଟି ବାଛି ନେଲେ ଓ ପିଲାଟି ବଳକା ରହିଥିବା ପ୍ଲେଟ୍ଟିକୁ ନିଜେ ନେଇ ଖାଇଲା। ଏଥର କିନ୍ତୁ ପିଲାଟି ଜୀବନରେ ଚମତ୍କାର ଘଟଣା ଘଟିଲା। ସେ ଖାଉଥିବା ପ୍ଲେଟ୍ରୁ 8ଟି ବାଦାମ ବାହାରିଥିଲା। ପିଲାଟି ହସିବାକୁ ଲାଗିଲା। ବାପା ମଧ୍ୟ ପିଲାଟିର ମନ କଥା ଜାଣି ମୁରୁକି ମୁରୁକି ହସିଲେ ଏବଂ ପିଲାଟିକୁ କହିଲେ, ହେ ମୋର ଧନ, ଜୀବନରେ ଯଦି ତୁ ସବୁବେଳେ ଅନ୍ୟର ଭଲ କଥା ଚିନ୍ତା କରିବୁ, ଅନ୍ୟର ମଙ୍ଗଳ କଥା ଚିନ୍ତା କରିବୁ, ତାହେଲେ ତୋ ନିଜର ମଧ୍ୟ ମଙ୍ଗଳ ଓ ଭଲ ହେବା ଆରମ୍ଭ ହୋଇଯିବ। ଆଉ ଯେତେବେଳେ ତୁ ତୋର ନିଷ୍ପତ୍ତିକୁ ଭଗବାନଙ୍କ ଉପରେ ଛାଡ଼ିଦେବୁ, ଭଗବାନ ସବୁବେଳେ ଯାହା ତୋ ପାଇଁ ସର୍ବଶ୍ରେଷ୍ଠ ତାହା ହିଁ ତୋ ପାଇଁ ସେ ବାଛିବେ। ଏହି ଛୋଟିଆ କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆପଣମାନେ ଯାହା ବି ଭାବୁଛନ୍ତି, ଯାହା ବି କରୁଛନ୍ତି, ଶୁଦ୍ଧ ଓ ପବିତ୍ର ମନରେ ନିଃସ୍ୱାର୍ଥପର ଭାବେ କରିଚାଲନ୍ତୁ। ଯେତେବେଳେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ବର୍ଷିଯିବ, ପରିଣାମ ସ୍ୱରୂପ ଆପଣଙ୍କ ଜୀବନରେ କେବଳ ଚମତ୍କାର ହିଁ ଚମତ୍କାର ଘଟିବ। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ଜଗନ୍ନାଥ।